ହବ ନାଇଁ ଆଉ ସୁରାଟରୁ କିଛି ଆଣେ ନ ଆଣେ ଅଣ୍ଡିରା ପ୍ୟାଣ୍ଟ ଖଣ୍ଡକ ଆଣିଛି ଆକୁ ଯଦି ପିନ୍ଧିକି ମୁଁ ଗାଁରେ ଟହଳ ମହଳ ହେଲି ମୋ ଇଜ୍ଜତ ତ ଖାଲି ହୁତୁ ହୁତେଇ ବଢିଯିବ। ଓହୋ ମୁଁ ତ ନଥିଲେ କିଛି ହବନି। କୋଟି ନମସ୍କାର ସବୁ ଭଲ ସୁରାଟରୁ ଆଣିଛି। ଆଉ ସୁରାଟରୁ ଆଣୁଛି କି ବଢିଆ ଆମର ତ ସବୁ ସୁରାଟରୁ ଆଣିଛି। କେଳି କଦମ୍ବ ମୂଳିଲାରେ ଉପିତେ ବଡ଼ ନମସ୍କାର ଭଲ ତ ସବୁ ଭଲ ତ ଇଏ ସୁରାଟରୁ ଆଣିଛି ସବୁ ତ ସୁରାଟ ଆମର ସବୁ ସୁରାଟ ସୁରାଟରୁ ଆଣିଛି କି ଆଉ ସବୁ ଭଲ ତ ସବୁ ତ ସୁରାଟ ଆମର ସବୁ ସୁରାଟ। ସୁରଟରୁ ଆଣିଛୁ କି ରେ? ଆରେ ଇଏ ତ ଆମ ଗାଁ ରାଜୁ ଆକୁ ଯଦି ମୁଁ ମୋ ଅଣ୍ଡର ପ୍ୟାଣ୍ଟ ଦେଖେଇଦେବି ତାହେଲେ ଗାଁରେ ମୋ ଇଜ୍ଜତ ହୁତୁ ହୁତୁ ହୋଇ ବଢିଯିବ। ଆମର ତ ସବୁ ସୁରାଟ ଅନଉନି କଣ ଆମର ସବୁ ସୁରାଟ।